ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ହକି ମହାକୁମ୍ଭ। ଏ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିଲଭର ସିଟି କଟକର ବାରବାଟୀ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ସଫଳ ଆୟୋଜନ ନିମନ୍ତେ କଡ଼ାକଡ଼ି ନିୟମ ହୋଇଛି। ଜାନୁଆରୀ 1ର ମଧ୍ୟରାତ୍ରିରୁ 12 ତାରିଖ ମଧ୍ୟରାତ୍ରି ଯାଏଁ ସହର ମଧ୍ୟକୁ ଭାରୀଯାନ ଯିବା ନିଷେଧ କରାଯାଇଛି। ଏହି ସମାରୋହକୁ ପରିଦର୍ଶନ କରିବାକୁ ଆସୁଥିବା ଦର୍ଶକ, ଅତିଥି ଓ ବ୍ୟକ୍ତିବିଶେଷଙ୍କର ସୁରକ୍ଷା ଓ ଯାତାୟାତର ସୁବିଧାକୁ ଦୃଷ୍ଟିରେ ରଖି ସହରରେ କୌଣସି ଟ୍ରକ୍, ଟ୍ରିପର, ଟ୍ରାକ୍ଟର ମାଧ୍ୟମରେ ବାଲି, ଚିପ୍ସ ଏବଂ ଲଘୁ ଖଣିଜ ପଦାର୍ଥ କଟକ ସହର ସୀମା ପରିସର ଏବଂ କଟକଠାରୁ ଭୁବନେଶ୍ୱର ମଧ୍ୟରେ ପରିବହନର ନିଷେଧାଦେଶର ନିୟମ ଜାରି କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ମୋଟରଯାନ ଆଇନ ଧାରା 155ର ଅନ୍ତର୍ଭୁକ୍ତ କ୍ଷମତାର ଅନୁପାଳନ ଏବଂ ମୋଟରଯାନ ନିୟମର ଧାରା 173 ଅନୁଯାୟୀ ଏହି ନିୟମ ହୋଇଛି। ଏହା ସହ ଯେଉଁ ଭାରୀଯାନ ଗୁଡ଼ିକ ଅତ୍ୟାବଶ୍ୟକ କାର୍ଯ୍ୟ ସହ ଜଡ଼ିତ ଥିବ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱୀକୃତି ଦିଆଯିବ। ଆଉ ସେହି ପ୍ରମାଣପତ୍ର ଦେଖାଇ ସେମାନେ ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ତେବେ ଜାନୁଆରୀ 11 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଏହି ମେଗା ଆୟୋଜନକୁ ଦେଖିବା ପାଇଁ ଆସିଥିବାକୁ କ୍ରୀଡ଼ାପ୍ରେମୀ, ଅତିଥି ଏବଂ ସାଧାରଣ ଲୋକ ଯେପରି ସୁରକ୍ଷିତ ଭାବେ ରହିବେ, ସେଥିପାଇଁ ଏହି ନିୟମ ଲାଗୁ କରିଛନ୍ତି ଜିଲ୍ଲାପାଳ। ବିଶ୍ୱକପ୍ରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ଓ ରାଉରକେଲାରେ ହେବ ମ୍ୟାଚ୍। ହକି ବିଶ୍ୱକପ୍କୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ମୋଟ 16ଟି ଟିମ୍ ସହ ଏହି ସଂସ୍କରଣରେ ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ଥିବାବେଳେ ଆୟୋଜକ ଭାରତ ପୁଲ୍ ଡିରେ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେପ୍ଟେମ୍ବର 8 ତାରିଖରେ ଭାରତୀୟ ହକି ଟିମ୍ର ପୁଲ୍ ନାମ ମଧ୍ୟ ଘୋଷଣା କରିଥିଲେ। ପୁଲ୍ ଡିରେ ଟିମ୍ ଇଣ୍ଡିଆ ସହ ଇଂଲଣ୍ଡ, ସ୍ପେନ୍, ୱେଲ୍ସ ମଧ୍ୟ ରହିଛନ୍ତି। ବିଶ୍ୱକପ୍ ନେଇ ଆସନ୍ତାକାଲିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ କାଉଣ୍ଟରରେ ମଧ୍ୟ ଟିକେଟ୍ ବିକ୍ରି କରାଯାଉଛି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।